ଉତ୍କଳ ଯେ ଉତ୍କଳ କଳା ନିପୁଣରେ ପରିପୂର୍ଣ୍ଣ ଏଠି ଉତ୍କଳ ଭୂମିର ଗାଥାକୁ କେତେ ଯେ ଚିତ୍ରକାର ବର୍ଣ୍ଣନା କରି ଆସିଛନ୍ତି ତାହା ଅତୁଳନୀୟ। ଏହି ଉତ୍କଳ ଭୂମିର ଅଗ୍ରଧାର୍ଯ୍ୟ କୋଟି ମୌଡ଼ମଣି ଜଗଦରନାଥ ଜଗନ୍ନାଥ। ଏହି ଜଗନ୍ନାଥ ସଂସ୍କୃତିର ଗାଥାକୁ ନିଜେ ତୁଳିରେ ଅବିସ୍ମରଣୀୟ ଭାବରେ ବର୍ଣ୍ଣନା କରିଥିବା ସେ ଓଡ଼ିଆ ପୁଅ ଚିତ୍ରକାର କମଳ ଲୋଚନ ପରିଡ଼ା। ପଢ଼ନ୍ତି ଯେ ଉଠି ଗୁରୁ ଗ୍ରନ୍ଥ ଗୀତା ବାଇବେଲ ଆଉ କୋରାନ ପଢ଼ନ୍ତି ଯେ ଉଠି ଗୁରୁ ଗ୍ରନ୍ଥ ଗୀତା ବାଇବେଲ।